ସେଇଟା କରି ଚାଲ ହେଲା 1 2 3 ଚାଲ ଏଇଟା ପୁରା କ୍ୟାସେଟ୍ ହେଇଯିବ ପାଠଟା ପଢ଼ିଛି ମାନେ ପରୀକ୍ଷାଟା ଠିକ୍ ହେବ ନା ଯାହାହେଲେ ତିନିଟା ମାସ ସରି ପାଇଲା କ୍ୟାମେରା ହଉନି ଏ ତୋ ବାର କୁକୁରଟା ରହିଗଲା ଭାଇ पाख कर दो चप्पल चप्पल साइड रखी जाओ खाली भीतर चप्पल पूरा ला बाबू सफाई काम सर खोजी मैंने आइले नारण जाचु ना तो ना
Ayo,